ରାତିରେ ମାନେ ଅନ୍ଧାର ହୋଇଯିବା ପରେ ଗୋଟେ ମାଟି ଜାଗାରେ ଘରର ଆଖପାଖରେ ଗୋଟେ ଛୋଟ ଗାତ ଖୋଳି ନେଇଯିବେ ଓ ସେଥିରେ 5ଟି ଶୁଖିଲା ଲଙ୍କା, ମନେ ରଖିବେ 5ଟି ଶୁଖିଲା ଲଙ୍କା, ଲଙ୍କାର ଡେମ୍ଫ ଛିଡ଼ାଇବେ ନାହିଁ କି ଭଙ୍ଗା ଲଙ୍କା ବା ଅଧା ଥିବା ଲଙ୍କା ନେବେ ନାହିଁ। ଆପଣ ପୁରା ସଫା ସିଧା ଭଲ ଲଙ୍କା ଦେଖିକି ନେବେ। କୋଉଠି କିଛି ଯେମିତି ଭାଙ୍ଗି ଯାଇ ନଥିବ, ପୁରା ସୁନ୍ଦର ଲଙ୍କା ଦେଖିକି ନେବେ ଏବଂ ଆପଣଙ୍କର ଶତ୍ରୁଙ୍କର ନାମ ଲଗାତାର ପାଟିରେ କହୁଥିବେ। ଯିଏ ବି ଶତ୍ରୁ ଥିବେ ଆପଣଙ୍କର, ତାଙ୍କ ନାମ ବାରମ୍ବାର କହୁଥିବେ ଏବଂ ଏହାପରେ ସେହି ଶୁଖିଲା ଲଙ୍କାକୁ ସେହି ଗାତ ଭିତରେ ପୁରାଇ ଦେଇ ମାଟି ପକାଇ ଦେଇ ତାକୁ ଭଲ ଭାବରେ ପୋତିଦେବେ। ବନ୍ଧୁଗଣ, ମଙ୍ଗଳବାର ଦିନ ଓ ଶନିବାର ଦିନ ରାତିରେ ଏହି ଉପାୟ କରିବା ଦ୍ୱାରା